ଟିମ୍ର ଜଣେ ସଫଳ ପୂର୍ବତନ ଅଧିନାୟକ 42 ବର୍ଷରେ କ୍ୟାପ୍ଟେନ୍ କୁଲ୍ ଧୋନି ଖାସ୍ ବନ୍ଧୁଙ୍କ ସହିତ କଲେ ଜନ୍ମଦିନ ପାଳନ ଭାରତୀୟ ଟିମ୍ରୁ ସେ ହେଉଛନ୍ତି ପୂର୍ବତନ କର୍ତ୍ତା କ୍ୟାପ୍ଟେନ୍ କୁଲ୍ ଭାବରେ ସେ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ବେଶ୍ ପରିଚିତ ଜଣେ ସଫଳ ଅଧିନାୟକଙ୍କ ମଧ୍ୟରୁ ଅନନ୍ୟ ହେଉଛନ୍ତି ଧୋନି ନୂଆ ନୂଆ କ୍ରିକେଟ୍ ଖେଳିବାକୁ ଆସୁଥିବା ପ୍ଲେୟାର୍ଙ୍କ ପାଇଁ ମାହେ ହେଉଛନ୍ତି ଆଇକନ୍ ଯାହାଙ୍କ ପରି କ୍ରିକେଟ୍ ଖେଳିବାକୁ ସମସ୍ତେ ଚାହାନ୍ତି ଭାରତକୁ ସେ ଦେଇଛନ୍ତି ତିନୋଟି ଆଇସିସି ଟ୍ରଫି ଧୋନିଙ୍କ ନିଆରା ଅନ୍ଦାଜ ସବୁବେଳେ ଫ୍ୟାନ୍ସଙ୍କର ହୃଦୟ ଜିତେ ଧୋନିଙ୍କୁ ନେଇ ଅନେକ ଉଦାହରଣ ମଧ୍ୟ ରହିଛି ପ୍ରଫେସନାଲ୍ ଲାଇଫ୍ ଠାରୁ ଆରମ୍ଭ କରି ପର୍ସନାଲ୍ ଲାଇଫ୍ ଯାଏଁ ସବୁବେଳେ ମାହି ଚର୍ଚ୍ଚାରେ ଥାନ୍ତି ଅବଶ୍ୟ ସୋସିଆଲ୍ ମିଡିଆରେ ଖୁବ୍ କମ୍ ଆକ୍ଟିଭ୍ ହୁଅନ୍ତି କ୍ରିକେଟର ଜଣକ ହେଲେ ଫ୍ୟାନ୍ସ ସବୁବେଳେ ଅନୁସରଣ କରନ୍ତି ନିଜର ଏହି ପ୍ରିୟ ଖେଳାଳି ଜଣକୁ ଆଉ ଏବେ ମଧ୍ୟ କିଛି ଏମିତି କରି ସେ ପୁଣି ଫ୍ୟାନ୍ସଙ୍କଠାରୁ ସାଉଁଟିଛନ୍ତି ଢେର ସାରା ପ୍ରଶଂସା ହଁ ଦର୍ଶକ ବନ୍ଧୁ ଏବେ 42 ବର୍ଷରେ ପାଦ ଦେଇଛନ୍ତି କ୍ୟାପ୍ଟେନ୍ ଧୋନିଙ୍କୁ ଫ୍ୟାନ୍ସଙ୍କଠାରୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମିଳିଛି ଯାହାକୁ ନେଇ ଧୋନି ବେଶ୍ କୃତଜ୍ଞ ତାଙ୍କ ଫ୍ୟାନ୍ସ ଏବଂ ଫଲୋଅର୍ସଙ୍କ ପାଖରେ ନିଜ ଜନ୍ମଦିନକୁ ଟିକିଏ ଭିନ୍ନ ତରିକାରେ ମାହି ପାଳନ କରିଛନ୍ତି ଯାହାର ଭିଡ଼ିଓ ଏବେ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେବାରେ ଲାଗିଛି ଗତ ଶୁକ୍ରବାର 42ତମ ଜନ୍ମଦିନ ସେଲିବ୍ରେସନ୍ କରିଥିଲେ ଏମ୍ଏସ୍ ସଚିନଙ୍କ ସମେତ ଅନେକ ପ୍ରସିଦ୍ଧ କ୍ରିକେଟର ତାଙ୍କୁ ବର୍ଥଡେ ୱିଶ୍ କରିଥିଲେ ହେଲେ ଇଣ୍ଟରନେଟ୍ ପ୍ଲାଟଫର୍ମରେ ଯେଉଁ ଭିଡ଼ିଓ ଘୁରି ବୁଲୁଛି ସେଠି କିନ୍ତୁ ଅଲଗା କିଛି ଚିତ୍ର ଦେଖିବାକୁ ପାଇଛନ୍ତି ତାଙ୍କ ଫ୍ୟାନ୍ସ ଧୋନି ନିଜ କୁକୁରଙ୍କ ସହିତ ଖୁସିରେ ମନାଇଛନ୍ତି ନିଜର ଜନ୍ମଦିନ ଆପଣ ଭିଜୁଆଲରେ ଦେଖିପାରୁଥିବେ ଧୋନି କିଭଳି ନିଜ ଡଗିମାନଙ୍କ ସହିତ ବର୍ଥଡେ ସେଲିବ୍ରେସନ୍ କରୁଛନ୍ତି ଆଉ ସେମାନଙ୍କୁ କେକ୍ ମଧ୍ୟ ଖୁଆଉଛନ୍ତି ଧୋନିଙ୍କର ଏହି ସୁନ୍ଦର ଭିଡ଼ିଓଟି ଏବେ ପ୍ରତିଟି ଫ୍ୟାନ୍ସଙ୍କ ମୋବାଇଲରେ କରୁଛି ଏଣ୍ଟରଟେନ୍ ୟୁଜର୍ସ ଏହାକୁ ଦେଖିବା ପରେ ନିଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି ତେବେ କହି ରଖିବୁ 1981 ଜୁଲାଇ 7 ତାରିଖରେ ରାଞ୍ଚିରେ ଜନ୍ମଗ୍ରହଣ କରିଥିଲେ ଧୋନି ଭାରତୀୟ ଟିମ୍ର ଏହି ପୂର୍ବତନ କପ୍ତାନଙ୍କ ଅଧୀନରେ ଟିମ୍ ଇଣ୍ଡିଆ ଜିତିଥିଲା 2011 ବିଶ୍ୱକପ୍ ଏହା ବ୍ୟତୀତ ଭାରତ 2007 T20 ଏବଂ 2013 ଆଇସିସି ଚାମ୍ପିଅନ୍ସ ଟ୍ରଫି ଟାଇଟଲ୍ ନିଜ ନାମରେ କରିଥିଲା କ୍ରିକେଟ୍ ଇତିହାସରେ ସଫଳ କ୍ୟାପ୍ଟେନ୍ମାନଙ୍କ ଭିତରେ ହୁଏ ଧୋନିଙ୍କ ଗଣତି ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ର କପ୍ତାନୀ କରନ୍ତି ଏବଂ ତାଙ୍କ କପ୍ତାନୀରେ ଚେନ୍ନାଇ ସୁପର କିଙ୍ଗସ୍ 5 ଥର ଜିତିସାରିଛି ଆଇପିଏଲ୍ ଟ୍ରଫି ତେବେ ଦର୍ଶକ ବନ୍ଧୁ ଯଦି ଆପଣ ଧୋନିଙ୍କ ଫ୍ୟାନ୍ସ ତେବେ ତାଙ୍କ ବିଷୟରେ ଆଉ କ'ଣ ଅଧିକ ଜାଣିଛନ୍ତି ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ବ୍ୟୁରୋ ରିପୋର୍ଟ କଳିଙ୍ଗ ଟୁଡେ ଲାଇଭ୍